ଜଡ଼ାବଡ଼ବିଲର ରାଜରାସ୍ତା ଉପରେ ଦେଖିବାକୁ ମିଳିଲା ଏକ ଅଦ୍ଭୁତ ଦୃଶ୍ୟ। ପ୍ରାଣୀ ଜଗତର ସବୁଠାରୁ ବଡ଼ ପ୍ରାଣୀ ହାତୀଙ୍କର ଗୋଟେ ଗୋଷ୍ଠୀ ଧୀରେ ଏବଂ ଶାନ୍ତିର ସହିତ ରୋଡ୍ କ୍ରସ୍ କରୁଛନ୍ତି। ରାଜରାସ୍ତାରେ ଯାଉଥିବା ସମସ୍ତ ଗାଡ଼ି ଅଟକି ରହିଛି। ଲୋକମାନେ ଦୂରରୁ ଥାଇ ଏହି ବିଶେଷ ମୁହୂର୍ତ୍ତକୁ ମୋବାଇଲରେ କଏଦ କରୁଛନ୍ତି। କିନ୍ତୁ ଅସଲ ଦୃଶ୍ୟ ତ ହାତୀମାନଙ୍କ ମଧ୍ୟରେ ଥିଲା। ଆଗରେ ଗୋଟେ ବଡ଼ ହାତୀ ସତର୍କ ନଜରରେ ପଥ ଦେଖୁଛି। ମଝିରେ ଛୋଟ ଛୋଟ ପିଲା, ପରିବାରର ଭବିଷ୍ୟତ ଏବଂ ପଛରେ ଆଉ ଗୋଟିଏ ବଡ଼ ହାତୀ ରକ୍ଷା କବଚ ଭାବେ ଚାଲୁଛି। ଏହା କେବଳ ହାତୀମାନଙ୍କର ରୋଡ୍ କ୍ରସ୍ ନୁହେଁ, ଏହା ହେଉଛି ଡିସିପ୍ଲିନର ଜୀବନ୍ତ ଉଦାହରଣ। ତାଙ୍କ ପାଖରେ ନାହିଁ କୌଣସି ଆତୁରତା, ନାହିଁ କୌଣସି ଅହଙ୍କାର। ରୟାଲ ଆଟିଚ୍ୟୁଡ୍ ସହିତ 100% ଡିସିପ୍ଲିନ୍ ମେଣ୍ଟେନ୍ କରି ଆଗକୁ ବଢ଼ୁଛନ୍ତି। ତାଙ୍କ ପାଖରେ ଅସୀମ ଶକ୍ତି ଥିଲେ ମଧ୍ୟ କୌଣସି ଅଶାନ୍ତି ନାହିଁ, କୌଣସି ଆକ୍ରମଣ ନାହିଁ। ଆମେ ମଣିଷ ହୋଇ କେବେ କେବେ ସିଗ୍ନାଲ ଭାଙ୍ଗୁଛୁ, ନିୟମ ଅମାନ୍ୟ କରୁଛୁ। କିନ୍ତୁ ଜଙ୍ଗଲର ଏହି ରାଜାମାନେ ଆମକୁ ଶିଖାଉଛନ୍ତି, ଶକ୍ତି ଥିଲେ ଗର୍ବ ନୁହେଁ, ଶକ୍ତି ସହିତ ଦାୟିତ୍ୱ ଦରକାର। ରାସ୍ତା ପାର କଲା ପରେ ପଛରେ ଥିବା ବଡ଼ ହାତୀଟି ଗୋଟେ ଥର ପଛକୁ ଘୂରି ଲୋକମାନଙ୍କୁ ଦେଖୁଛି। ଯେମିତି ସିଏ କହୁଛି, ଭିଡ଼ିଓ ନିଅ କିନ୍ତୁ ଆମଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କର। ଏହାକୁ କୁହାଯାଏ ଜଙ୍ଗଲ ରୁଲ୍, କିନ୍ତୁ ଫୁଲ୍ ଡିସିପ୍ଲିନ୍। ଶକ୍ତି ଥିଲେ ମଧ୍ୟ ଶାନ୍ତିରେ ରୁହ। ଏହି କଥାଟିକୁ ପ୍ରକୃତିରୁ ଆମମାନଙ୍କୁ ଶିଖିବାର ଅଛି।